ଯୋଉ ଝିଅ ତାଙ୍କୁ କୋର୍ଟ ମ୍ୟାରେଜ କରିଛି, ସେ ପଛକୁ ହଟି ଯାଉ। ନ ହଟିବ ତ ମୁଁ ତାକୁ ବି ଛାଡ଼ିବିନି। ହ୍ୟାଲୋ, ହାଏ, ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଜୋରଦାର ସ୍ୱାଗତ ଆଉ welcome. ଦୟାକରି ଭିଡ଼ିଓଟି ଶେଷ ଯାକେ ଦେଖିବେ ଆଉ ମଜା ନେବେ, ଆଉ ଅଧାରୁ ସ୍କିପ୍ କଲେ ବିଲକୁଲ ମଜା ପାଇପାରିବେନି। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା, ଗୋ। ଆଜିକା ଡେଟ୍ରେ ପୁଅ ଝିଅ ଚୁମାଚୁମି ହେଉଛନ୍ତି, ଠିକ୍ ଅଛି, କିନ୍ତୁ ଶଳା ଦର ବୁଢ଼ୀ ପାଚିଲା ଭାଇକିନାରା ବି ଚୁଙ୍ଗୁ ଚୁଙ୍ଗୁଛନ୍ତି। ଗୋଟେ ଲୋକର, ଗୋଟେ ଲେଡ଼ିଜଟାର ଆଜି ଅଭିଯୋଗ ଗୋଟେ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କର ଅଭିଯୋଗ କ'ଣ କୁହନ୍ତୁ। ମୋର ଦାବି ରହିଛି, ଟୁଙ୍ଗୁରୁ ଭୋଳ ମୋ ସହିତ 2020ରୁ ସମ୍ପର୍କ ରଖିଥିଲେ। ଟୁଙ୍ଗୁରୁ ଭୋଳ କିଏ? ଟୁଙ୍ଗରେ ଏତେ ଇଫେକ୍ଟ ଅଛି ୟା? ସରି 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 ସରି, ଆଉ ଗୋଟେ କ'ଣ ଆଡ୍ରେସ୍ କଲେଣି। ତ ମ୍ୟାଡାମ, ପ୍ରଥମେ ତାଙ୍କ ସହିତ ଆପଣଙ୍କର ଦେଖା କୋଉଠି ହେଲା ଏବଂ ହଁ, ସାମ୍ବାଦିକ ଭାଇ ମୋର ଗୋଟେ ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଓକେ, ଶୁଣିବା ଦେଖି। ଯୋଉ ପ୍ରେମ ସମ୍ପର୍କ କହିବା କଥା ଯେ ଆପଣ ପୂର୍ବରୁ ଆପଣ ବିବାହିତ ଥିଲେ, ତ କେଉଁ ପ୍ରକାର ଆପଣଙ୍କର ପ୍ରେମ ସମ୍ପର୍କ ଗଢି ଉଠିଲା? ଆମର କିଛି ଦେଖା ହେଲା? ପ୍ରେମ ସମ୍ପର୍କ ସେମିତି ମୁଁ ତାଙ୍କୁ ଚିହ୍ନି ନଥିଲି କି ଜାଣିନଥିଲି। ସିଏ ଅଟୋ ଅଟୋ ଚଲାନ୍ତି, ମୁଁ ତାଙ୍କୁ ଭଡାରେ ଡାକିଥିଲି। ମୋ ଦିହ ଅସୁସ୍ଥ ଥିଲା, ମତେ ମେଡିକାଲ ନେଇଥିଲେ। ମେଡିକାଲରୁ "ମ୍ୟାଡାମ, ଆପଣ ଏତେ କ୍ୟୁଟ୍, ଏତେ ସୁନ୍ଦର, ଏତେ ହିରୋଇନ", ବହୁତ ମାନେ ବହୁତ ମତେ ମତେ ଟେକି ଠେକି ଟେକି ଟେକି ଟେକିକିରି ତମ ମୁଁ ଭଲ ପାଉଛି, ଜୋର ଜବରଦସ୍ତିରେ ମୋ ନମ୍ବର, ଫୋନ ନମ୍ବର ନେଇ ମୋ ସହିତ ଜୋର ଜବରଦସ୍ତିରେ ରିଲେସନ ରଖି, ମୁଁ ତମକୁ ମ୍ୟାରେଜ କରି ମ୍ୟାରେଜ କରି କହି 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 ମତେ ପୁରା ବର୍ଷେ କାଳ ସମ୍ପର୍କ ରଖିଲେ। ବର୍ଷେ ପରେ ଆମେ ସାହି ଲୋକ ଜାଣିଲେ। ସାହି ଲୋକ ଜାଣିବା ପରେ ବି ଏବେ ଦେଢ ବର୍ଷ ହେଲାଣି ମତେ ସିଏ ହିଁ ରଖିଥିଲେ। ଏବେ ଅନ୍ୟ ଝିଅ ସହିତ ସିଏ ମ୍ୟାରେଜ କରୁଛନ୍ତି, ମୁଁ ଯିବି କୁଆଡେ? ମୋ ଇଜ୍ଜତ ସହିତ ସିଏ ଖେଳିଛନ୍ତି, ଆଉ କୋଉ ଝିଅ ସହିତ ନ ଖେଳନ୍ତୁ। ମୋ ସହିତ ଯୋଉ ଘଟିଛି, ସିଏ ଆଉ କୋଉ ଝିଅ ସହିତ ଏମିତି ନ ଘଟାନ୍ତୁ। ଯୋଉ ଝିଅ ତାଙ୍କୁ କୋର୍ଟ ମ୍ୟାରେଜ କରିଛି, ସେ ପଛକୁ ହଟି ଯାଉ। ନ ହଟିବ ତ ମୁଁ ତାକୁ ବି ଛାଡ଼ିବିନି। ମାନେ ଶୁଣିଗଲେ କଥାଟା? ମାନେ ୟାର କହିବା ଅର୍ଥ ହଉଛି କି ଏ ଲେଡିଜ ଜଣକ ଆଗରୁ ବାହା ହେଇଥିଲେ, ଆର ଦେହ ଖରାପ ଥିଲା, ଏଇ ମେଡିକାଲ ଯାଇଥିଲା। ଏଇ ଅଟୋ ଯିଏ ଯୋଉ କହିଲେ, ସେ ପୁଅ ନାଁ କ'ଣ ମୋର ଭୁଲିଗଲେଣି, ସେ ପୁଅର ଅଟୋରେ ବସିକି ସେ ଯାଇଥିଲେ ମେଡିକାଲ। ପୁଅ ପୁଣି ତାକୁ କ'ଣ ଚୁମା ଚାଟି କଥା କହିକି ତାକୁ ନମ୍ବର ମାଗିଛି, ଜୋର ଜବରଦସ୍ତି ନମ୍ବର ମାଗିଛି। ତୋର ଯଦି ଗଲୁ ନ ହଉଥାନ୍ତା, ତୁ ନମ୍ବର ଦେଇଥାନ୍ତୁ କି? ଫାଷ୍ଟ ପଏଣ୍ଟ, ଯେହେତୁ ତୋର ଗଲୁ ହେଲା, ସ୍ୱାମୀ ଥାଇକି ବି ତୁ ନମ୍ବର ଦେଲୁ, ଟୋକା ରେଡ଼ି। ଟୋକା ମାନଙ୍କର ପାଇବା ପାଇଁ ହେଲେ ସେ ମିଠା ମିଠା କଥା କହି ଗାଣ୍ଡି ମାରି ଦେଇକି ଛାଡ଼ିଦେବେ। ତ ତୋ ଏଜ୍ ତା ଏଜ୍ ଭିତରେ ଡିଫରେଣ୍ଟ କେତେ? ତ ସେ ବାହା ହବ ସେଇ ଟୋକା, ତୁ ତାର ବୋଉ ବୟସର ହବୁ। ମ୍ୟାଡାମ, ଆପଣ ବି ପୂର୍ବରୁ ବିବାହ ବିବାହ କରିଥିଲେ ଏବଂ ଆପଣଙ୍କର ଦୁଇ ଜଣ ଛୁଆ ବି ଅଛନ୍ତି। ମୁଁ ବୁଝିପାରୁନି, ବାପା ମା ବାହାଘର କଲେ ଭଲ ଜାଗାରେ ବି ବାହାଘର କରିଥିବେ, ପୁଣି ଆହାର ଦି ଦିଟା ଛୁଆ, ପୁଣି ତା ଭିତରେ ବି କ'ଣ ଡବଲ ଘଇତା ଦରକାର ନା କ'ଣ? ଡବଲ ଘଇତା। ଆଗକୁ ଶୁଣ। ତ କ'ଣ ଏମିତି କ'ଣ ଅସୁବିଧା ରହିଲା ଆପଣଙ୍କ ସହିତ? ସେ ଆପଣଙ୍କୁ ସେ ଭଲ ପାଉଥିଲେ ବାରମ୍ବାର? ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ଏବେ ବି ଭଲ ପାଉଛନ୍ତି। ତାଙ୍କ ବାପା ମା ଔଷଧ ମହନି କରିକିରି ପୁଅଟାକୁ ଜୋର ଜବରଦସ୍ତିରେ ନେଇକି ଅନ୍ୟ ଝିଅ ସହିତ ନ ଦଉଛନ୍ତି। ଯଦି ବା ଭଲ ପାଉଥିଲା, ତାହେଲେ ସେ ଗଲା କୁଆଡ଼େ? ମିଛରେ ଖାଲି ବାପା ମା ତାକୁ ଔଷଧ କରିଦେଲେ। ମାନେ ଏଇଭଳିଆ ସ୍ତ୍ରୀ ଲୋକକୁ କିଛି ଦରକାର ନାହିଁ, ଟୋଟାଲ ଆଜୀବନ କାରାଦଣ୍ଡରେ ଛାଡ଼ିଦେବ। ସେଠି ସେ ପଥର ଖଣିରେ କାମ କରି କରିକା ପଥର ବାଡ଼େଇକି ବଞ୍ଚିବା ଦରକାର। ମାନେ ହାରାମି ଲେଡିଜ ଲୋକ ଯାହା କୁହାଯାଏ, ଇଏ ଗୋଟିଏ ଓଡ଼ିଶାରେ ଗୋଟେ ପିସ୍ ବୋଧେ ବାହାରିବ। ଯୋଡ଼େ ପୁଅ ବୁଢ଼ୀ, କୋଉ ଭଳିଆ ଲେଡିଜ ଦେଖ। ତ କ'ଣ ଭାବୁଛନ୍ତି ଆପଣ? ଆପଣ ଦେଖନ୍ତୁ, ପ୍ରଥମରେ ଯେତେବେଳେ ଆପଣ ଦେଖା ହେଇଥିଲା, ତାପରେ ଭଲ ପାଇବା, ବାରମ୍ବାର ସେ ଆପଣଙ୍କୁ ପ୍ରେମ ନିବେଦନ କରୁଥିଲେ। ମତେ ନ ଦେଖିଲେ ମରି ଯାଉଥିଲେ। ମତେ ଘଡ଼ିଏ ନ ଦେଖିଲେ ରହି ପାରୁନଥିଲେ। ତାକୁ ନ ଦେଖିଲେ ଏ ମରିଯିବ, ମାନେ ରହିପାରୁନ ଟୋକା ରହିପାରୁନଥିଲା। ମାନେ ନ୍ୟୁଜଟା ଦେଖିବେ, ମାନେ ମୁଣ୍ଡ ଖରାପ ନ୍ୟୁଜ। ମାନେ ମାନେ ଏଇ ବୁଢ଼ୀକି ନ ଦେଖିଲେ ଟୋକା ରହିପାରୁନଥିଲା। ସେ ଆଜି ଗଲା କରିଦେଲେ। ଆଗକୁ ଶୁଣ। ଯେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ସେ ଆଉ ଗୋଟେ ଜାଗାରେ ବିବାହ କରୁଛନ୍ତି, ଆପଣ ସେ ସ୍ପଟକୁ ପହଞ୍ଚିଲେ, ସେତେବେଳେ କ'ଣ ଦେଖିଲେ? ମୁଁ ମୁଁ ଜାଣିବାକୁ ତାଙ୍କ ନିଜ ତାଙ୍କ ଭଉଣୀ କହିଲେ ରାତିରେ, ତାଙ୍କ ନିଜ ଭଉଣୀ ରାତିରେ ମତେ ଫୋନ କରି କହିଲେ, "ମୋ ଭାଇର ଆଜି କୋର୍ଟ ମ୍ୟାରେଜ ସରିଗଲାଣି, ଆମେ ଏନ୍ଜୟ କରୁଛୁ, ଆମେ ଖୁସି ଅଛୁ, ତୁ ଏଥର ବାଡେଇ ହେ, ତୁ ଏଥର ଛେଚି ହେ, ତୁ କଣ କରୁ ଆମର କରେ" ବୋଲି କହିଲେ। ଗୋଟେ ଗୋଟେ ଭାଇ ବାହା ହେଉଛି, ତାଙ୍କ ଘର ତ ନିହାତି ଫ୍ୟାମିଲି ଖୁସି ହେବେ। ଆକ୍ଚୁଆଲି ଭୁଲଟା କାହାର, ସମ୍ପୂର୍ଣ୍ଣ ଭାବରେ ବିଚାର କରନ୍ତୁ। ଗୋଟେ ସ୍ତ୍ରୀ ଲୋକ, ମାନେ ତାର ବୟସ ଆକ୍ଚୁଆଲି ମୁଁ ଅନୁମାନ କଲେ 36 ବୋଧେ ହେବ। ମାନେ ଯୋଡ଼େ ପୁଅ, ତାକୁ କିଏ ରିସିଭ୍ କରିବ? ଘର ଲୋକ ରିସିଭ୍ କରିବେ। ଆଚ୍ଛା, ତୋର ପ୍ରଥମ ଭୁଲ, ତୁ ତ ବାହା ହେଇଛୁ, ପୁଣି ଯୋଡ଼େ ଯୋଡ଼େ ଛୁଆ, ପୁଣି କ'ଣ ମନ ଶାନ୍ତି ହେଲାନି? ପୁଣି ଆସିକି କାହିଁକି ସେ ଟୋକା ପଛରେ ପଡ଼ିଲୁ? କ'ଣ ଟୋକା ତ ଜବରଦସ୍ତି ତୋ ଘର ପଶିଗଲା? ତୋର ତ ଟିକେ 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 ମାନେ ବୁଝିପାରୁଥିବୁ ହଉଥିବ ତ, ସେଇଥିପାଇଁ ତୁ ମିଶିଛୁ। ତ ଏବେ ଟୋକା ବାହା ହବନି। ଟୋକା ଟିକେ କ'ଣ ହେଲେ ପୋଲିସ ଥାନାକୁ ଆସିଲେ କ'ଣ ହବ? କିଛି ଲାଭ ନାହିଁ। ତ ବର୍ତ୍ତମାନ ଆପଣ ଥାନାକୁ ଆସିଛନ୍ତି, ହାତରେ ଅଛି ଫୁଲମାଳ, ଶଙ୍ଖା ସିନ୍ଦୁର। ତ ବର୍ତ୍ତମାନ କଣ ରହିଛି ଦାବି? ଆପଣ କଣ ମୋର ଏଠୁ ଦାବି ରହିଛି, ଟୁଙ୍ଗୁର ଭୋଳ, ଆଲୋକ ଭୋଳକୁ ମୁଁ ମୋର କରିକିରି ହିଁ ରହିବି, ନହେଲେ ଏଇଠୁ ଜୀବନ ହାରିବି, ନହେଲେ ସେ ଯୋଉ ଝିଅକୁ ମ୍ୟାରେଜ କରିଛି, କେବେ କରିବା ପାଇଁ ମୁଁ ତାକୁ ଦେବି ନାହିଁ। ସମ୍ପୂର୍ଣ୍ଣ ନ୍ୟୁଜ୍ଟି ମୁଁ ଏବେ ବୁଝିଲି। ଟୁଙ୍କୁରୁ ଭୋଳ, ଆଲୋକ ଭୋଳ, ମାନେ ଏଇ ଜଣଙ୍କ ଗୋଟିଏ ଲୋକ ନୁହଁ, ଦିଟା ଲୋକ। ମାନେ ଦିଟା ଯାକ, ମାନେ ପ୍ରଥମ ଦ୍ୱିତୀୟ, ମାନେ ଏଇ ଅଟୋ ଡ୍ରାଇଭର, ନିଜ ସ୍ୱାମୀ, ଦି ଜଣ ଯାକୁ ସେ ଏକାଠି କରିବ। ଏକାଠି କରିକି ଯୋଡ଼େ ଘଇତାକୁ ନେଇକି ସେ ଘରକୁ ଯିବ, ନହେଲେ ନାହିଁ ସେ ମରିବ। ବାଳ, ଇଏ କି ପୋଲିସ ମାନେ କଣ ଶସ୍ତା ଆଁ? ତମେ ଗାଣ୍ଡି ଗଲା ପରି ହେଇକି ଆସି ଥାନାକୁ ଆସିବ, ମତେ ଇଏ ପେଲିଦେଲା, ଛାଡ଼ିଦେଲା, ମାନେ କଣ ମୁଁ ଜାଣିପାରୁନି କିଛି। ତ ବର୍ତ୍ତମାନ ଏଇ ଥାନାରୁ ଆପଣ ବିବାହ କରିବେ? ହଁ, ମୁଁ ଥାନାରୁ ହିଁ ବିବାହ କରିବି। ଆଚ୍ଛା, ଅବିକା ସେ କଣ ରାଜି ଅଛନ୍ତି? ସେ ପରା ରାଜି ନାହାନ୍ତି। ସିଏ ରାଜି 2.5 ବର୍ଷ ହେଲା ଥିଲେ, ଏବେ କଣ ପାଇଁ ରାଜି? ରାଜି ହେବା ପାଇଁ ବାଧ୍ୟ। ହଁ, ଅବଶ୍ୟ ଗୋଟେ ଦୂରୁ ଠିକ୍ ଯେ ଯୋଡ଼େ ଗଇତା ରହିଲେ ପଡ଼ିଆ ଖାଲି ରହିବନି, ଚାଷ ହେଇ ଚାଲିବ। ମାନେ ଆଗ ଫାଙ୍କା ଅଛି ନା ପଛ ଫାଙ୍କା ଅଛି? ଯେତେ ମଞ୍ଜି ବୁଣିକି ଚାଷ କରିବା କଥା କର ଆଉ। ବାସ୍। ଏବେ ମୋର ଦାବି ଅଛି ଗୋଟେ ଡିସିସନ, ମୁଁ ତାଙ୍କୁ ମ୍ୟାରେଜ କରିକିରି ହିଁ ଛାଡ଼ିବି। ତ ଏଇ ଥାନାରୁ ବି ବିବାହ ହଁ। ଥାନାରୁ ବିବାହ କରିବେ? ହଁ, ମୁଁ ଥାନାରେ ହିଁ ବିବାହ କରି ଛାଡ଼ିବି। ଯଦି ସେ ରାଜି ନହେଲେ? ସିଏ ରାଜି ହେବେ, ଅଲବତ ରାଜି ହେବେ। କାହିଁକିନା ମୋ ସହିତ ଯୋଉ ଭଳିଆ ଖେଳିଛନ୍ତି, ଆଉ କୋଉ ଝିଅ ସହିତ ନ ଖେଳନ୍ତୁ, ଆଉ କୋଉ ଝିଅର ଜୀବନ ନଷ୍ଟ ନ କରନ୍ତୁ। ମୁଁ ତ ମନା କରୁନି ପୁଅର କିଛି ଭୁଲ ନାହିଁ ବୋଲି। ପୁଅ ଟିକେ ସତ ମିଛ କହିକି ଚାକୁ ଚାକୁ ଚାଖି ଦେଇଛି। ଆଉ ଯୋଉ ପୁଅ ବଞ୍ଚିବ ନା ଆ ପାଖକୁ ଯିବ, ମୁଁ ଡିସାଇଡ୍ କରିପାରୁନି। ଯାହା ପୋଲିସ ମାନେ ନ୍ୟାୟ ଦେବେ। କାହିଁକି ନା ସିଏ ଯଦି ବାହା ହେଇଯାଇଥାନ୍ତା, ତାଙ୍କର ଯଦି ପିଲା ଛୁଆ ଥାନ୍ତା, ମତେ ଆପଣ କଣ ଯିଏ ବି କହିଥାନ୍ତେ, "ଏ ଝିଅ, ତୁ ତାର ପିଲା ଛୁଆ ଅଛି, ତାର ସ୍ତ୍ରୀ ଅଛି, ତା ପଛରେ କେମିତି ପଡିଲୁ?" ସିଏ ବାଡୁଆ ଥିଲେ, ସିଏ ବାଡୁଆ ଥିଲେ, ମୁଁ ତାଙ୍କୁ ଭଲ ପାଇଛି। ସିଏ ବାଡୁଆ ଥିଲେ, ମୁଁ ତାଙ୍କୁ ମ୍ୟାରେଜ କରିଛି। ପତି ମନ୍ଦିରରେ ସିଏ ମତେ ସିନ୍ଦୁର ପିନ୍ଧେଇଛନ୍ତି। ପ୍ରମାଣ ଅଛି ସେଟା ତ? ଆପଣଙ୍କର ପ୍ରମାଣ ଅଛି? ପ୍ରମାଣ ଅଛି କଣ? ପ୍ରମାଣ ମୋ ପାଖରେ ତାଙ୍କର ଆଧାର କାର୍ଡ ଅଛି, ତାଙ୍କର ଦି ଜଣର ନା ଫଟୋ ବିବାହ ଅଛି। ବିବାହ କରିବାର ବିବାହ କରି ସିଏ ମନ୍ଦିର ମତେ, ମୁଁ ରାଜି ହଉନଥିବି, ମନ୍ଦିରରେ ଅଟୋ ଚଲାଉଥିବେ, ମତେ ଏଇଠିକି ଡାକିବେ, ସେଇଠିକି ଡାକିବେ, ଆସେ, ମନ୍ଦିରକୁ ଯିବେ, ମତେ ସିନ୍ଦୁର ପିନ୍ଧେଇବେ। ସବୁ ମନ୍ଦିରକୁ ନେଇକି ଡାଇରେକ୍ଟ ସିନ୍ଦୁର ପିନ୍ଧେଇବେ। ଡୁଙ୍ଗୁରୁ ନାମକ ବ୍ୟକ୍ତି ଜଣକ ଏବେ ଗାଣ୍ଡି ମରେଇଲା। ଶଳା ପତି ମନ୍ଦିରରେ ବୁଲି ବୁଲି ତାକୁ ସିନ୍ଦୁର ଲଗେଇ ପୁରା ପରମାନେଣ୍ଟ ପ୍ରପର୍ଟି ଭଳିଆ କରିଦେଇଛି, ଖେଳ କରିଦେଇ ଖସି ଯାଇଛି। ଯାହା ବିଚାର କରିବେ ଆମର ଥାନାବାଲା କି କୋର୍ଟବାଲା କି କ'ଣ ବିଚାର କରିବେ କରନ୍ତୁ। ଆମେ ପୁଣି ନେକ୍ସଟ ଅପଡ଼େଟ୍ ଖବର ଆଣିକି ବ୍ଲଗ୍ ବନେଇବା। ଆଉ ଆପଣ ଧୁମ୍ ମଜା ନିଅନ୍ତୁ, ମୁଁ ବି ମଜା ନେଉଛି, ଏନ୍ଜୟମେଣ୍ଟ। ପୁଣି ଦେଖା ହେବା ନେକ୍ସଟ ମୋର ନୂଆ ବ୍ଲଗ୍ରେ। ଦୟାକରି ଲାଇକ୍, ସେୟାର, କମେଣ୍ଟ ନିହାତି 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 କରି। ରହିଲି, ବାଏ ବାଏ।